দ্বিতীয়ত ঋতু অনুযায়ী বিভিন্ন ফল ও ফুল সংগ্রহ নিমন্তে সে স্থান পরন করলে তৃতীয় প্রচুর জল ও উর্বর চারণভূমিপ্রেম নদীকূল পশু পশুপক্ষী বাসস্থলী হয়ে থাকে তেমন পশু শিকার পর এমনি গোটি নদীকূল অন্য নদীকূলক যাও সে পথর নিমিত কুহাড়ি কাঙ্ক ও বর্ষা সাহায্যে খোলি বা কাটবা ছেঁচি ও শিকার কার্য করার অনুমান করা যায় এবং শীত খরার রক্ষা পাই সে শরীর আবৃত্ত করে পানিলে কালক্রমে সে পশু চমড়া বা গছর বকলকু বস্ত্র রূপে ব্যবহার করে শিখলে এবং জীবজন্তু আক্রমণ নিজ রক্ষা করার গাছের কোরড় ও পাড় প্রাকৃতিক গুমফার আশ্রয় নে বুঝিপার তাপরে যা দেখা নিয়ার ব্যার জাঁয়া দ্বারা পুরাতন বছর যুগর লোক মানে কিভাবে উপকৃত হলে না পুৰতন বস্তুৰ যুগৰ মনুষ্য প্ৰথমে পথৰ সৈতে পথৰ ঘচি হৈ নিবা আৰু সেই নিৰা গ্ৰ ডালু পোলি পাওঁশ কৰি দ্বাৰা চে লেখ কলা তুমি জাতি কৌশল অৱলম্বন কৰি নি ব্যৱহাৰ কলা ফলত নিয়াৰ ব্যৱহাৰ তাৰ জীৱন প্ৰণালীৰ পৰিৱৰ্তন আনিলা আৰু নিৰা নিজ শৰীৰ শীত দাউৰ ৰক্ষা কৰি পাৰিলা নিয়াৰ আলোক সাহায্যৰে নিজক হিংস্ৰজন্তু আক্ৰমণ ৰক্ষা কৰি পাৰিলা আৰু নিৰা পশু মাংস পোড়ি খাই

ସେମାନେ ଶକ୍ତ ପଥରର ସନ୍ଧାନ ପାଇବା ପରେ ଏହି ପଥରକୁ ପିଟିବା ଛେଚିବା ଓ ଘଷିବା ଆଦି କାର୍ଯ୍ୟରେ କ'ଣ ବ୍ୟବହାର ମଧ୍ୟ କରୁଥିଲେ କ୍ଲିୟର୍ ତା'ପରେ ଘଟା ଯିବା ନୂତନ ପ୍ରସ୍ତ୍ର ଯୁଗର ଅସ୍ତ୍ରଶସ୍ତ୍ର ଓ ପୁରାତନ ପ୍ରସ୍ତ୍ର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖ ନା ପୁରାତନ ପ୍ରସ୍ତ୍ର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକଣ ନଥିଲା କିନ୍ତୁ ନୂତନ ପ୍ରସ୍ତ୍ର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅଧିକ ଉନ୍ନତ ସୁନ୍ଦର ଧାରୁଆ ଓ ଚିକଣ ଥିଲା ଆଉ ପୁରାତନ ବସ୍ତ୍ର ଯୁଗର ଅସ୍ତ୍ରଶସ୍ତ୍ର ଦ୍ୱାରା ସହଜରେ ଜୀବଜନ୍ତୁ ଶିକାର ଗଛରୁ ବକଳ କାଢ଼ିବା ଓ ପଶୁମାନଙ୍କର ଛାଲ ଉତ୍ତାରିବାରେ ସାହାଯ୍ୟ କରୁଥିବା ବେଳେ ନୂତନ ବସ୍ତ୍ର ଯୁଗର ଅସ୍ତ୍ରଶସ୍ତ୍ର ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା ବୁଝି ହେଉଛି ତାପରେ ଦେଖ ଆଉ କ'ଣ ହେଲା ନା ପୁରାତନ ବସ୍ତ୍ର ଯୁଗର ମନୁଷ୍ୟ ପଥରର କୁରାଢ଼ୀ ବାଙ୍କ ବର୍ଷା ଓ ଶକ୍ତ ପଥର ତିଆରିରେ ହାତଟି ବ୍ୟବହାର କରୁଥିବା ବେଳେ ନୂତନ ବସ୍ତ୍ର ଯୁଗ ମନୁଷ୍ୟ ପଥର ଅସ୍ଥିର କାଠମୁଣ୍ଡ ଲଗା ଅସ୍ତ୍ରଶସ୍ତ୍ର ବାଉଁଶର ଧନୁ ପାତିଆର ଗୁଣ ଆଦି ବ୍ୟବହାର କରୁଥିଲା ଆଉ ପୁରାତନ ବସ୍ତର ଯୁଗର ଅସ୍ତ୍ରଶସ୍ତ୍ରରେ ମନୁଷ୍ୟ ଖୋଳିବା କାଟିବା ଚେଚିବା କାର୍ଯ୍ୟ ଶିକାର କାର୍ଯ୍ୟ କରୁଥିବା ବେଳେ ନୂତନ ବସ୍ତ୍ର ଯୁଗର ମନୁଷ୍ୟ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲା ଆଉ ଚମଡ଼ା ଲୁଗା ସିଲେଇ କରିବାରେ ତାହା ବ୍ୟବହାର ମଧ୍ୟ କରୁଥିଲା ଭିରେ ଦେଲା ପୁରାତନ ବସ୍ତ୍ର ଯୁଗର ପଥର ନିମିତ୍ତ ହାତୁଡ଼ି ଚେନ୍ନାଇ ନିକଟରେ ଆବିଷ୍କୃତ ହୋଇଥିବା ବେଳେ ନୂତନ ବସ୍ତ୍ର ଯୁଗର ହାତ ତିଆରି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ କୁଳିଆଣି ବୈଦପୁର ଆଦି ସ୍ଥାନରୁ ଆବିଷ୍କୃତ ହୋଇଅଛି ବୁଝିପାରୁଛ ପୁଅ ନମ୍ବର ଯିବା ଆଦିମାନବ କେଉଁ ପଶୁମାନଙ୍କୁ ପାଳୁଥିଲା ଓ ସେହି ପଶୁମାନଙ୍କଠାରୁ କି ପାର ସୁବିଧା ପାଉଥିଲା ନା ଆଦିମାନବ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳୁଥିଲା ଏବଂ କୃଷିକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଗାଈ ମେଣ୍ଢା ଛେଳି ଗଧ ଘୋଡ଼ା ବଳଦ ଆଦି ପଶୁମାନଙ୍କୁ ପାଳନ କରୁଥିଲା ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ମାଂସ ଓ ଖାଦ୍ୟରେ ବ୍ୟବହାର କରୁଥିଲା ଏବଂ ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା ଓ ମେଣ୍ଢାର ଲୋମ ମଧ୍ୟ ବ୍ୟବହାର କରୁଥିଲା ଗଧ ଘୋଡ଼ା ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କରୁଥିଲା ଏବଂ ପଶୁମାନଙ୍କ ଗୋବରକୁ ସାର ରୂପେ କୃଷି କ୍ଷେତ୍ରରେ କ'ଣ ବ୍ୟବହାର କରୁଥିଲା ବୁଝିଗଲା ଛଅଟା ଯିବା ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ କାହିଁକି ଚାହିଁଲା ନା ନଦୀ କୂଳମାନଙ୍କର ଜମି ଉର୍ବର ଥିଲା ଓ କୃଷିକାର୍ଯ୍ୟ ପାଇଁ ଜଳସେଚନର ମଧ୍ୟ ସୁବିଧା ହେଉଥିଲା জীৱন ধাৰণ পাই জলৰ আৱশ্যকতা সৰ্বাধিক তুমি নদীকূলৰে বাচ কৰিব মনুষ্য জলৰ আৱশ্যকতা পূৰণ কৰি পাৰিলা কা ক্ৰমে নদীকূল মানে কুৰিয়া কৰি স্থায়ী ভাৱেৰে কণ বসবাস কৰিব লাগিল তাৰপৰা নদীকূল মানে প্ৰচুৰ জল আৰু উৰ্বৰ মাটি থাকো তাক শস্য উৎপাদন কৰিববিধা হ'ল আৰুবৰ্তী সময়ত গহম জান ফল আৰু পনিপৰীয়া চাষ কৰি শিখিলা ତା'ପରେ ନଦୀପଥଗୁଡ଼ିକ ଗମନାଗମନର ଉତ୍ତମ ମାର୍ଗ ଥିଲା ତେଣୁ ବ୍ୟବସାୟ ବାଣିଜ୍ୟ କରିବା ଏବଂ ବିଭିନ୍ନ ସ୍ଥାନର ଲୋକଙ୍କ ସହିତ ସମ୍ବତ ସ୍ଥାପନ କରିବା ନଦୀପଥରେ ସୁବିଧା ଥିଲା ଏବଂ ବାସଗୃହ ଜାଳେନି ଓ ଜଙ୍ଗଲ ଜାତୀୟ ଦ୍ରବ୍ୟ ନଦୀକୂଳ ନିକଟରେ ଥିବା ଅରଣ୍ୟରୁ ସହଜରେ ମିଳୁଥିଲା ତେଣୁ ମନୁଷ୍ୟ ପ୍ରଥମେ ନଦୀକୂଳରେ ବସବାସ କରିବା ପାଇଁ ଚାହିଁଲା ବୁଝିପାରୁଛ ତ ତାପରେ ଯିବା ଦୁଇ ନମ୍ବର କ'ଣ ଦେଇ ଦେଖ ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତିରିଶଟି ଶବ୍ଦ ମଧ୍ୟ ଲେଖ ନା ନୂତନ ପ୍ରସ୍ତର ଯୁଗର ଲୋକମାନେ କିପରି କୃଷିକାର୍ଯ୍ୟ ଆରମ୍ଭ କଲେ ଓ କ'ଣ କ'ଣ ଚାଷ କରୁଥିଲେ ପ୍ରଥମ କଥା ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଉଥିବା ଲକ୍ଷ୍ୟ କରି ନୂତନ ପ୍ରସ୍ତର ଯୁଗରୁ ଲୋକମାନେ କୃଷିକାର୍ଯ୍ୟ ଆରମ୍ଭ କଲେ ସେମାନେ ଗହମ ଜ ଧାନ ଫଳ ପନିପରିବା ବହୁତ ଚାଷ କରୁଥିଲେ ଚକର ବ୍ୟବହାର କରି ନୂତନ ପ୍ରସ୍ତର ଯୁଗରୁ ଲୋକମାନେ କଣକ କାମ କଲେ ନା ଚକର ବ୍ୟବହାର କରି ନୂତନ ପ୍ରସ୍ତର ଯୁଗରୁ ଲୋକମାନେ ବିଭିନ୍ନ ପ୍ରକାର ମାଟିପାତ ନିର୍ମାଣ କଲେ ଆଉ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ସୁବିଧାରେ କରିପାରିଲେ ଏବଂ ଚକକୁ ବ୍ୟବହାର କରି ତନ୍ତୁବସ୍ତ କଲେ ଏବଂ ତନ୍ତୁ ସାହାଯ୍ୟରେ କ'ଣ ସୂତା କାଟି ଲୁଗା ବୁଣି ପାରିଲେ କ୍ଲିୟର ଗଟା ଯିବା ପୁରାତନ ବସ୍ତର ଯୁଗ ନୂତନ ବସ୍ତର ଯୁଗର ଲୋକମାନଙ୍କ ମଧ୍ୟରେ କ'ଣ ତପାତ ଥିଲା ନା ପୁରାତନ ବସ୍ତର ଯୁଗର ଲୋକମାନେ ପଶୁ ଶିକାର ଫଳମୂଳ ସଂଗ୍ରହ କରି ଗଛର କୋରଡ଼ କିମ୍ବା ପାହାଡ଼ର ଉମ୍ଭାର ଆଶ୍ରୟ ନେଇ ଯାଜବର ଜୀବନଯାପନ କରୁଥିଲେ କିନ୍ତୁ ନୂତନ ବସ୍ତର ଯୁଗର ଲୋକମାନେ କୃଷି ଓ ପଶୁପାଳନ କରି ସ୍ଥାୟୀ ଭାବରେ ବସବାସ କରି ଗୋଷ୍ଠୀଗତ ଜୀବନଯାପନ କରୁଥିଲେ ଏବଂ ପୁରାତନ ବସ୍ତ୍ର ଯୁଗ ଲୋକମାନେ ଚିକଣ ନଥିବା ଅସୁନ୍ଦର ପଥର ନିମିତ୍ତ ଅସ୍ତ୍ର ଅସ୍ତ୍ର ବ୍ୟବହାର କରୁଥିଲେ ନୂତନ ବସ୍ତ୍ର ଯୁଗ ଲୋକମାନେ ପଥର ହାଡ଼ରେ ନିମିତ୍ତ ଧାରୁଆ ଚିକଣ ସୁନ୍ଦର ଉନ୍ନତ ଅସ୍ତ୍ର ଅସ୍ତ୍ର ବ୍ୟବହାର କରୁଥିଲେ ବୁଝିପାରିଲ ଘ କୋଶ୍ଚିନ୍ ଦେଲା କ'ଣ ଦେଖ ନା ପୁରାତନ ବସ୍ତ୍ର ଯୁଗର ଲୋକମାନେ ଗୋଟିଏ ନଦୀ କୂଳକୁ ଆଉ ଗୋଟିଏ ନଦୀ କୂଳକୁ ଯାଉଥିଲେ କାହିଁକି ନା ପୁରାତନ ବସ୍ତ୍ର ଯୁଗର ଲୋକମାନେ ଯେଉଁ ସ୍ଥାନରେ କିଛି ସମୟ ରହୁଥିଲେ ସେହି ଅଞ୍ଚଳର ଫଳମୂଳ ଶିକାରର ଭାବ ଦେଖାଦେଲେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟତର ଯାଉଥିଲେ প্ৰচুৰ জল উৰ্বৰ চাৰণভূমিপাই নদীকূলমানৰ পশুপক্ষী মানৰ বাচস্থলী হৈ থাকোঁ আৰু পশু শিকাৰপাই মানে গোটেই নদী কূলৰ অন্য়দী কূলক যাওঁ টেণ্ডা নূত প্ৰস্তৰ যুগৰ লোক প্ৰকৃতিৰ উপাসক টেবুল বুলি কিপৰি জানািবা নূত প্ৰস্তৰ যুগৰ লোক মানে নদী পৰ্বত সূৰ্য বৃক্ষ আদি পূজা কৰো পৰজন্মৰে বিশ্বাস কৰোঁ নূত প্ৰশ্ন যুগৰ লোক মানে প্ৰকৃতিৰ উপাসক টেবুল তিনি নম্বৰ নিম্ন দিয়া হৈ প্ৰত্যেক প্ৰশ্নৰ উত্তৰ গোটেই ধৰি লিখিব আদি মানৱ তাৰ ৰ স্থান কাংকি পৰিৱৰ্তন কৰ গোটেই স্থানলৈ ফলমূল আৰু শিকাৰৰ অভাৱ দেখা দে আদি সেই স্থান ছাড অন্য় যাওঁ খটা থাকিল ভোক দৌ ৰক্ষা কৰিব আদি কণ কৰ আদি ভোক দৌ ৰক্ষা কৰিব জীৱ জন্তুক মাৰি তাৰ কঞ্চা মাংস খাওঁ গোটেই স্থানৰ শিকাৰ ফলমূলৰ অভাৱ হ'লে অল স্থান যাওক কটা আদিৱ ঋতু পৰিৱৰ্তন অনুসৰি কাংকি স্থান পৰিৱৰ্তন কৰাৰ

ଦକ୍ଷିଣା ଦକ୍ଷିଣାତ୍ୟ ମାଳଭୂମିରେ କେତେକ ସ୍ଥାନ ଓ ଚେନ୍ନାଇ ନିକଟରୁ ବସ୍ତ୍ର ଯୋଗୁଁ ହାତ ତିଆରି ଆବିଷ୍କୃତ ହୋଇଛି ଶକ୍ତପଥର ସନ୍ଧାନ ପାଇବା ପରେ ଆଦିମାନବ ତାକୁ କେଉଁ କେଉଁ ଲଗାଇଲା ନା ଶକ୍ତପଥର ସନ୍ଧାନ ପାଇବା ପରେ ଆଦିମାନବ ତାକୁ ପିଟିବା ଛେଚିବା ଓ ଘଷିବା ଆଦି କାମରେ ଲଗାଇଲା ଆଦିମାନବ କେଉଁ କେଉଁ ଜିନିଷକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା ନା ଆଦିମାନ ପଶୁ ଚମଡ଼ା ଓ ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା ଯୋଉଟା ଜୀବଜନ୍ତୁମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମାନଙ୍କ କେଉଁଠୁ ହ୍ରାସ ନଥିଲା জীবজন্তু মক্রমণ রক্ষা পাই আদিমানব গছর কোরড় ও পাড়র প্রকৃত গুমফার আশ্রয় নেটা যাওয়া ওড়িশার কেউ কেউ স্থানের আদিমানব ব্যবহার করতে চিত্রকলার সন্ধান মিছে ওড়শার গুড়হি বিক্রমখোল মাণিকমা যোগীমঠ ইত্যাদি পাড়ের আদিমান ব্যবহার করতে চিত্রকলার সন্ধান মিপারি নিও নম্বরটা ওড়শার কেউ স্থান নূতন বস্ত্র যুগ হাত তো ওড়শার ময়ূরভঞ্জ জেলার কুচেই কুড়িণী বৈদপুর বৈদপুর নূতন বস্ত্র যুগ হাত

ମନୁଷ୍ୟ ପ୍ରଥମେ ଡ୍ୟାସ୍ଥାନରେ ସ୍ଥାୟୀ ହୋଇ ରହି ଶିଖିଲା ନା ମନୁଷ୍ୟ ପ୍ରଥମେ ନଦୀକୂଳ ସ୍ଥାନରେ ସ୍ଥାୟୀ ହୋଇ ରହି ଶିଖିଲା ବୁଝିଗଲା ତ ତାପରେ ଏଇଟା ଲାଷ୍ଟ କୋଶ୍ଚିନ୍ ପାଞ୍ଚ ନମ୍ବର କୋଶ୍ଚିନ୍ ଦେଲା ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଉପଯୁକ୍ତ ଅଛି ଦେଖ ଗୁମ୍ଫା ଗୁମ୍ଫା ହେବ କ'ଣ ଆଶ୍ରୟ କୁକୁର ଶିକାର କାର୍ଯ୍ୟ ପଶୁ ଚମଡ଼ା ପୋଷାକ ଗୋବର ସାର ଚକ ହେଉଛି ପରିବହନ ଓକେ ଏତିକି ହଉଛି ତା'ର ପ୍ରଶ୍ନ ଉତ୍ତର ଥିଲା ଆଶା କରୁଛି ଆପଣମାନେ ସବୁ ପ୍ରଶ୍ନ ଉତ୍ତର ବୁଝିପାରିଥିବେ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନଙ୍କ ସହ ସେୟାର୍ ମଧ୍ୟ କରିନେବେ ଥ୍ୟାଙ୍କ ୟୁ ସୋ ମଚ୍